ସ୍ୱାସ୍ଥ୍ୟ ବିଭାଗ ଏକ୍ସପୋଜ୍ଡ, ଔଷଧ ନିଗମରେ ପୁଣି ବଡ଼ କେଳେଙ୍କାରୀ। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା, ଲାଇସେନ୍ସ ନଥିବା କମ୍ପାନୀକୁ ମିଳିଛି ଟେଣ୍ଡର, ରାଜକୋଷରୁ କୋଟି କୋଟି ଟଙ୍କା ଆତ୍ମସାତ। ନଜର ପକାନ୍ତୁ ଅର୍ଗସ ହାତରେ ଲାଗିଥିବା ଏହି ଦସ୍ତାବିଜ ଉପରେ। ଦସ୍ତାବିଜ କହୁଛି ହିମୋଗ୍ଲୋବିନ୍ ମିଟର, ଟେଷ୍ଟ ଷ୍ଟ୍ରିପ୍ ଓ ଅଟୋ ଡିଜେବଲ୍ ଲ୍ୟାନ୍ସେଟ୍ କିଣାରେ ହୋଇଛି ବଡ଼ ଧରଣର କେଳେଙ୍କାରୀ। ତଥ୍ୟ ଅନୁଯାୟୀ 2019 ନଭେମ୍ବର 11 ରାଜ୍ୟ ଔଷଧ ନିଗମ 13,000 ହିମୋଗ୍ଲୋବିନ୍ ମିଟର ସହିତ 26 ଲକ୍ଷ ଟେଷ୍ଟ ଷ୍ଟ୍ରିପ୍ ଓ 26 ଲକ୍ଷ ଲାନ୍ସେଟ୍ କିଣିବା ଲାଗି ଟେଣ୍ଡର ଡାକିଥିଲା। ଆଉ ରାଜ୍ୟ ବାହାରର କମ୍ପାନୀ ବାୟୋସେନ୍ସ ଟେକ୍ନୋଲୋଜି L1 ଏହି ଟେଣ୍ଡରକୁ ହାତେଇଥିଲା। ଟେଣ୍ଡର ଅନୁଯାୟୀ ଗୋଟିଏ ଷ୍ଟ୍ରିପ୍ର ମୂଲ୍ୟ ହେଉଛି 12 ଟଙ୍କା। ମାତ୍ର 2021 ପୁଣି ଥରେ ଡକାଯାଇଥିବା ଟେଣ୍ଡରରେ ସମାନ କମ୍ପାନୀକୁ ଗୋଟିଏ ଷ୍ଟ୍ରିପ୍ ବାବଦକୁ 17 ଟଙ୍କା ଦେଇଛି ଔଷଧ ନିଗମ, ଯେତେବେଳେ କି ସେହି ସମାନ କମ୍ପାନୀ ରାଜସ୍ଥାନର ସରକାର ଡାକିଥିବା ଟେଣ୍ଡରରେ 10 ଟଙ୍କାରୁ କମ୍ ଦରରେ ଯୋଗାଣ ପାଇଁ ଆଗ୍ରହ ଦେଖାଇଥିବା ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ଅଧିକାରୀମାନେ ଏକଥା ଜାଣିପାରିଲେ ନାହିଁ ନା ଜାଣି ଅଜଣା ରହିଲେ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ଏ ଦୁର୍ନୀତି ଏବେ ହେଉଛି, ଆଗରୁ ମଧ୍ୟ ହେଇଥିଲା, ଏବଂ ଦୁର୍ଭାଗ୍ୟ ବିଷୟ ହେଉଛି ଯେତେବେଳେ ମୁଁ ଲୋକ ଅଦାଲତକୁ ଯାଇଥିଲି ସେତେବେଳେ ମାନ୍ୟବର ଅଦାଲତ କହିଲେ କ'ଣ କି ଯେ ଏଇଟାକୁ ଭିଜିଲାନ୍ସକୁ ଦେବା ପାଇଁ, ଭିଜିଲାନ୍ସ ଯେଉଁ ରିପୋର୍ଟ ଦେଲା ସେଥିରେ କ୍ଲିନ୍ ଚିଟ୍ ଦେଲା। ଯଦି କ୍ଲିନ୍ ଚିଟ୍ ଦେଇଥିଲା ମାନେ ଭିଜିଲାନ୍ସ, ତେବେ ଆଜି କାହିଁକି ସମାନ ଆଲିଗେସନ୍ କାହିଁକି ହେଉଛି? ଗୋଟିଏ ଯେଉଁ ଜିନିଷର ଦାମ ଅନ୍ୟ ଷ୍ଟେଟ୍ରେ କମ୍ ଥିଲା ବେଳେ ଏଠି କେମିତି ଅଧିକ ଦାମରେ ବିକ୍ରି ମାନେ ସରକାର କିଣିଛନ୍ତି? ୟାର କୈଫତ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ସବୁଠୁ ସାଂଘାତିକ କଥା ହେଉଛି ଔଷଧ ନିଗମର ଟେଣ୍ଡର ପାଇଥିବା କମ୍ପାନୀକୁ 3 ମାର୍ଚ୍ଚ 2020 କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରକ ସଂଗଠନ ବା CDSCO ପକ୍ଷରୁ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ଦିଆଯାଇଥିଲା। କିନ୍ତୁ ଲାଇସେନ୍ସ ପାଇବା ପୂର୍ବରୁ ରାଜ୍ୟ ଔଷଧ ନିଗମ ଜାନୁଆରୀ ମାସରୁ ଉକ୍ତ କମ୍ପାନୀ ସହିତ ଏସବୁ ସାମଗ୍ରୀ ଯୋଗାଇବା ଲାଗି ଚୁକ୍ତି କରିଥିଲା। ତେବେ ଉକ୍ତ କମ୍ପାନୀ ହିମୋଗ୍ଲୋବିନ ମିଟର ପ୍ରସ୍ତୁତି କରିବାର ଲାଇସେନ୍ସ ନଥିବା ବେଳେ ନିଗମ କିଭଳି ତା ସହିତ ଚୁକ୍ତି କଲା, ତାକୁ ନେଇ ଔଷଧ ନିଗମ ଏବେ କାଠଗଡ଼ାରେ। ମାତ୍ର ଶାସକ ଦଳର ନେତାଙ୍କୁ ଏ ବିଷୟରେ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ। ବାରମ୍ବାର ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ କାର୍ଯ୍ୟଦକ୍ଷତା ଉପରେ ଭରସା କରିଛନ୍ତି ଏବଂ ଆମକୁ ଭୋଟ ଦେଇଛନ୍ତି। ତେଣୁ ଆପଣମାନେ କ'ଣ କହୁଛନ୍ତି ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ବାରମ୍ବାର ଓଡ଼ିଶାର ଜନସାଧାରଣ ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି ଏ ସରକାର ଗୋଟିଏ ବିକାଶକୁ ଗୁରୁତ୍ୱ ଦେଉଥିବା ସରକାର ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିବା ସରକାର। ପୂର୍ବରୁ ମଧ୍ୟ କରୋନା କାଳରେ କୋଭିଡ୍ ସାମଗ୍ରୀ କିଣା କେଳେଙ୍କାରୀକୁ ନେଇ କାଠଗଡ଼ାରେ ଛିଡ଼ା ହୋଇଥିଲା ରାଜ୍ୟ ଔଷଧ ନିଗମ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।